ବହୁ ସ୍ଥାନରେ ଆମେ ଜାଣିଛୁ କଳି ଯୁଗରେ ହରିରାମ ହରିକୃଷ୍ଣ ମହାମନ୍ତ୍ର ଶ୍ରେଷ୍ଠ, ଆହୁରି ମଧ୍ୟ ଗୋଟେ ସୁନ୍ଦର ନାମ ହେଉଛି ରାଧା ନାମ, କଳି ଯୁଗରେ ବହୁତ ଶ୍ରେଷ୍ଠ। ଆମେ ଯଦି ଏଇଠୁ ବୃନ୍ଦାବନ ମାତିକି ଚାଲିଯିବା, କୋଣ କୋଣରେ ଆଉ ଗାଡ଼ିର ହର୍ଣ୍ଣ ଶୁଭିବନି, ସେଠି ଖାଲି ରାଧେ ରାଧେ ଶୁଭିବ। ଯାଇଥିବେ ସବୁଆଡ଼େ ଶୁଣିଥିବେ ଖାଲି ରାଧେ ରାଧେ। ପ୍ରକୃତରେ କ'ଣ ରାଧା ନାମରେ କିଛି ମହତ୍ତ୍ଵ ଅଛି? ରାଧା ନାମରେ କ'ଣ କିଛି ମିଳେ? ଏଇଭଳି ଗୋଟିଏ ସ୍ଥାନରେ ଏମିତି ସତ୍ସଙ୍ଗ ହେଉଥାଏ, ଜଣେ ଗୁରୁ ଯାଇକି ସେଠି ସବୁଦିନ ପ୍ରବଚନ ଦିଅନ୍ତି, ହରି କଥା କୁହନ୍ତି, ରାଧାଙ୍କ କଥା କୁହନ୍ତି। ସେ ପାଖରେ ଜଣେ ସାଧୁ ସାହୁକାର ରହୁଥିଲେ, ସେ ଦୁଇ ଭାଇ, ବଡ଼ ଭାଇ ଯିଏ ସିଏ ଆସିଲେ ଶୁଣିବାକୁ ଧୀରେ ଧୀରେ। ସେ ସମସ୍ତେ ନାସ୍ତିକ ଥିଲେ, ଦୁଇ ଭାଇ ଯାକ ପୁରା ନାସ୍ତିକ, ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ଗୋଟିଏ ଦିନ ବଡ଼ ଭାଇ ଆସିଲେ, ସେ ସତ୍ସଙ୍ଗରେ ବସିଲେ ଏବଂ ସେ ମହର୍ଷିଙ୍କ କଥା ଶୁଣିଲେ। ସେ ଯେଉଁ ଗୁରୁ ଆସି ଜଣେ ଦେଉଥିଲେ, ହରି କଥା କହୁଥିଲେ, ତାଙ୍କ କଥା ଶୁଣିଲେ ଏବଂ ତାଙ୍କଠୁ ସବୁ ଶୁଣି ଶୁଣି ସବୁଦିନ ଶୁଣି ଶୁଣି ତାଙ୍କ ମନରେ ମଧ୍ୟ ସାତ୍ୱିକ ଭାବନା ସୃଷ୍ଟି ହେଲା, ତାଙ୍କର ମଧ୍ୟ ଭଗବାନଙ୍କ ପ୍ରତି ଗୋଟିଏ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେଲା। କିଛି ଦିନ ପରେ ସେ ଯାଇ ସେଇ ମହାତ୍ମାକୁ ଦର୍ଶନ କଲେ ଏବଂ ତାଙ୍କୁ ଯାଇ କହିଲେ, କହିଲେ, ଗୁରୁଦେବ, ମୁଁ ଆସି ଆପଣଙ୍କର ସବୁଦିନ ଏଠି କଥା ଶୁଣୁଛି ଏବଂ ମୋତେ ବହୁତ ସୁନ୍ଦର ଲାଗୁଛି। ମୋ ମନ ଭିତରେ ଗୋଟିଏ ଆଧ୍ୟାତ୍ମିକ ଭାବନା ମଧ୍ୟ ସୃଷ୍ଟି ହୋଇଗଲାଣି। ମୁଁ ଏବେ ଜାଣିପାରୁଛି ପ୍ରକୃତରେ ଭଗବାନଙ୍କର ମହତ୍ତ୍ଵ କିଛି ଅଛି, ଦୈବିକ ଶକ୍ତି ସଂସାରରେ କିଛି ଅଛି, ତେଣୁ ମୋର ମାର୍ଗ ମଧ୍ୟ ମୁଁ ପାଇଗଲିଣି। ରାଧାପାଦ କୃଷ୍ଣପାଦ ହିଁ ମୋର ଶ୍ରେଷ୍ଠ ବୋଲି ମୁଁ ଜାଣିସାରିଲିଣି। କିନ୍ତୁ ମୋର ଯେଉଁ ସାନ ଭାଇଟି ଘରେ ରହିଛି, ସେ ସମ୍ପୂର୍ଣ୍ଣ ନାସ୍ତିକ, ସେ ଜମା ଭଗବାନଙ୍କୁ ବିଶ୍ୱାସ କରୁନାହିଁ। ମୁଁ ଯେତେ ଥର ତାକୁ କହୁଛି, ଟିକେ ରାଧାଙ୍କ କଥା କହ, କୃଷ୍ଣଙ୍କ କଥା କହ, ସେ ଜମା ମୁଖରେ ଧରୁନାହିଁ। ଆଚ୍ଛା, ଆପଣ ଟିକେ କିଛି କୃପା କରିବେ କି? ଗୁରୁଦେବ କହିଲେ, ଏଇ ଗୋଟିଏ କଥା, ତାଙ୍କୁ କାଲି ମୋ ପାଖକୁ ନେଇକି ଆସ, କାଲି କଥାରେ ଆମେ କଥା ହେବା। ତା ପରଦିନ ଯେତେବେଳେ କଥା ହେଲା, ପ୍ରବଚନ ଚାଲିଲା, ଠାକୁରଙ୍କ କଥା ହରି କଥା ଚାଲିଲା, ରାଧାଙ୍କ କଥା ଚାଲିଲା, କିନ୍ତୁ ସିଏ ଆଉ ସାନ ଭାଇ ଆଉ ଆସିଲେ। ଇଏ ପୁଣି ଯାଇ କହିଲେ, କହିଲେ, ଗୁରୁଦେବ, ସିଏ ତ ବିଲକୁଲ ଶୁଣିବାକୁ ନାରାଜ, ସିଏ ମୋ କଥା କିଛି ଶୁଣୁନାହାନ୍ତି, ଆଉ ଏଠିକି ଆସିକି ହରି କଥା କ'ଣ ଶୁଣିବି? ତ ଠାକୁରଙ୍କ ନାମ ଟିକେ ମୁଖରେ ନେବାକୁ ରାଜି ନୁହଁ, ନା ତାହେଲେ ମୁଁ ତୁମ ଘରକୁ ଯିବି। କାଲି ଏଠୁ କଥା ସରିଲେ ଆମେ ମିଶିକି ତୁମ ଘରକୁ ଯିବା, ଭାଇଙ୍କ ପାଖକୁ ଯିବା। ଗୁରୁଦେବ ସେଇଠୁ ତା ପରଦିନ କଥା ଶେଷରେ ସାହୁକାରଙ୍କ ସହିତ ଯାଇ ସାହୁକାରଙ୍କ ଘରେ ପହଞ୍ଚିଲେ। ସାହୁକାର ଯେମିତି ଅତିଥି ସତ୍କାର କରିବା କଥା, ସତ୍କାର କାର୍ଯ୍ୟ କରି ଗୁରୁଦେବଙ୍କୁ ନେଇକି ସୁଆସନରେ ବସାଇଦେଲେ। ତା'ପରେ ଗୁରୁଦେବ କହିଲେ, ତୁମ ଭାଇଙ୍କି ଡାକ। ଘରକୁ ଗଲେ ଭାଇଙ୍କି ଡାକିବାକୁ, ଭାଇ କହିଲେ, ମୁଁ ଯିବି ନାହିଁ, ଗୁରୁଦେବ ଆସିଛନ୍ତି, ତାଙ୍କର କାମ ଅଛି, ମୁଁ କାହିଁ ସେଠିକି ଯିବି, ତାଙ୍କୁ ମୋ ପାଖକୁ ଡାକ। ଗୁରୁଦେବ କହିଲେ, ହଉ ତାହେଲେ ମୁଁ ସେତକ ବି କରିବି, କିଛି ଅସୁବିଧା ନାହିଁ, ତୁମକୁ ଯେତେବେଳେ କଥା ଦେଇଛି ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ମୁଖରେ ରାଧା ନାମ ଜପେଇ ଦେଇକି ଯିବି। ଆଚ୍ଛା, ସେଠୁ ଗୁରୁଦେବ ଗଲେ ଘରକୁ, ଭାଇ ଶୁଣିବାକୁ ନାରାଜ, ଯେତେ ଥର କହିଲେ ଆର ଟିକେ ରାଧାଙ୍କ ନାଁ କହ, ରାଧାଙ୍କ ନାଁ କହ, ସେ ଜମା କହିଲା ନାହିଁ। ଗୁରୁଦେବ ସେଠୁ କ'ଣ କଲେ, ଯେତେବେଳେ ବୁଦ୍ଧି କାମ ନକଲା ବା କୌଣସି କାର୍ଯ୍ୟ କାମ ନକଲା, ସେଠୁ ବଳ ପ୍ରୟୋଗ କଲେ। ବଳ ପ୍ରୟୋଗ କରି ସାନ ଭାଇକୁ ଜବରଦସ୍ତ ରାଧା ନାମ ଜପେଇ ଦେଲେ ଏବଂ ସେ ରାଧା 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 ବୋଲି ଦୁଇଥର ଉଚ୍ଚାରଣ କରିଦେଇଛି ମୁଖେ। ଏ କଥା ବଡ଼ ଭାଇ ମଧ୍ୟ ପଦାରେ ଶୁଣିଛନ୍ତି। ସେଇଠୁ ଗୁରୁଦେବ ଆସିଲେ, କହିଲେ, ହେଲା, ମୁଁ ଗୁରୁ ତାଙ୍କୁ ଜପେଇ ଦେଲି, ଆଉ କିନ୍ତୁ କିଛି କରିପାରିବି ନାହିଁ। ଏ କଥା କହି ଗୁରୁଦେବ ତାଙ୍କ ବାଟରେ ଚାଲିଗଲେ। କିଛି ଦିନ ପରେ ସେ ସାନ ଭାଇର ଦେହାନ୍ତ ଘଟିଲା, ସାନ ଭାଇ ମୃତ୍ୟୁବରଣ କଲା। ଜଗନ୍ନାଥ ଯାଇକି କେଉଁଠି ପହଞ୍ଚିଲେ ନା ଯମପୁରରେ। ଯମପୁରରେ ଯେତେବେଳେ ନେଇ ପହଞ୍ଚେଇ ଦେଲେ, ଯମପୁରରେ ବିଚାର କଲେ ୟାଙ୍କର ପାପ କେତେ ପୁଣ୍ୟ କେତେ। ଚିତ୍ରଗୁପ୍ତ ପାଞ୍ଜି ଖୋଲିକି ଦେଖିଲେ ଗୋଟି ଗୋଟି କରି ୟାଙ୍କର ସମ୍ପୂର୍ଣ୍ଣ ପାପ। ଇଏ କେତେବେଳେ ଭଗବାନଙ୍କୁ ଚିନ୍ତା କରିନାହାନ୍ତି, ଭଗବାନଙ୍କୁ ମାନିନାହାନ୍ତି, କିନ୍ତୁ ବହୁ କଷ୍ଟରେ ହଉ ପଛେ ଦୁଇଥର ରାଧା ନାମ ଜପ କରିଛନ୍ତି। ତାହେଲେ ୟାଙ୍କୁ ଦଣ୍ଡ ଦେବା କ'ଣ? ରାଧା ନାମରେ କ'ଣ ମହତ୍ତ୍ଵ ଅଛି ଆମେ ତ ଜାଣିନାହିଁ, କି ଫଳ ସେ ପାଇବେ ଆମେ ଜାଣିନାହିଁ, ତାଙ୍କୁ କହିବ କିଏ କ'ଣ କରିବେ ଆମେ ବିଚାର କଲେ। ଶେଷରେ ସେଠୁ ଚିତ୍ରଗୁପ୍ତ କହିଲେ ମହାରାଜ ଯମଙ୍କୁ, କହିଲେ, ଆମେ ଯିବା ଇନ୍ଦ୍ରଙ୍କୁ ପଚାରିବା, ଇନ୍ଦ୍ର ହେଉଛନ୍ତି ଦେବରାଜ, ଇନ୍ଦ୍ର ତାଙ୍କ ପାଖକୁ ଯିବା, ପଚାରିବା ୟାଙ୍କର କ'ଣ ଦଣ୍ଡ। ସେଠୁ ଗଲେ ଯମରାଜ, ଗଲେ ଚିତ୍ରଗୁପ୍ତ, ଗଲେ ପାଟିକି ନେଲେ, ଯାଇକି ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ଇନ୍ଦ୍ରଙ୍କୁ ପଚାରିଲେ ରାଧା ନାମର ପୁଣ୍ୟ କ'ଣ, ମହତ୍ତ୍ଵ କ'ଣ? ଇନ୍ଦ୍ର କହିଲେ, ମୁଁ ଜାଣିନି, ସେ କଥା ମୁଁ ବି କହିପାରିବିନି, ତୁମେ ଗୋଟେ କାମ କର, ବ୍ରହ୍ମାଙ୍କ ପାଖକୁ ଯାଅ। ସେଠୁ ସମସ୍ତେ ସାଙ୍ଗ ହୋଇକି ଚାଲିଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମଦେବ ଚିନ୍ତା କଲେ, ରାଧା କଥାରେ କ'ଣ ମହତ୍ତ୍ଵ ମୁଁ ବି ଜାଣିନି, ବ୍ରହ୍ମଦେବ ବି କହିପାରିଲେନି, ବ୍ରହ୍ମଦେବ ମଧ୍ୟ ବିସ୍ମିତ ହୋଇଗଲେ। କହିଲେ, ଚାଲ ଯିବା ବିଷ୍ଣୁଙ୍କ ପାଖକୁ ଯିବା, ସକଳ ଶକ୍ତିର ଆଧାର ନାରାୟଣ ଚତୁର୍ଭୁଜଧାରୀ, ତାଙ୍କ ପାଖକୁ ଯାଇ ପହଞ୍ଚିଲେ। ନାରାୟଣଙ୍କୁ ବି ଚିନ୍ତା କଲେ, କହିଲେ, କ'ଣ ପ୍ରକୃତରେ ରାଧା ନାମରେ ମହତ୍ତ୍ଵ କ'ଣ, ସିଏ ବି ଜାଣିପାରିଲେ ନାହିଁ। ଇଏ କହିଲେ, ନାହିଁ, ଆମେ ଆଉ କେଉଁଠିକି ଯାଇକି କୌଣସି ମୂଲ୍ୟ ନାହିଁ, ଆମେ କ'ଣ କରିବା, ସିଧାସଳଖ ଯିବା ରାଧାରାଣୀଙ୍କ ପାଖକୁ, ତାଙ୍କୁ ପଚାରିବା।
ମର୍ତ୍ତ୍ୟପୁରରେ ରାଧାଙ୍କର ଅବତାର ହୋଇଛନ୍ତି, ସେଠିକି ଯିବା, ରାଧାକୃଷ୍ଣ ସେଇଠି ଥିବେ, ସେଇଠି ପଚାରିବା। ଇଏ ଯାଇକି ପହଞ୍ଚିଗଲେ ରାଧାଙ୍କ ପାଖରେ, ଯାଇକି ପଚାରିଲେ, ହେ ମା ଆପଣ କୁହନ୍ତୁ ପ୍ରକୃତ ରାଧା ଶବ୍ଦରେ କେତେ, ରାଧା ନାମ ଉଚ୍ଚାରଣରେ କ'ଣ ମହତ୍ତ୍ୱ ରହିଛି। ରାଧା ସେଠି ଟିକେ ହସି ଦେଇକି ମହାରାଣୀ କହୁଛନ୍ତି, ତୁମେ ଏତେ ବାଟ ଆସିକି ପହଞ୍ଚିଲଣି ତଥାପି ବୁଝିପାରିଲନି ରାଧା ନାମରେ କ'ଣ ମହତ୍ତ୍ୱ। ଯମପୁରରୁ ଇନ୍ଦ୍ରପୁର, ଇନ୍ଦ୍ରପୁରରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ବୈକୁଣ୍ଠପୁର ବୁଲି ଆସିଲଣି, ପୁଣି ପଚାରୁଛ ରାଧା ନାମରେ ମହତ୍ତ୍ୱ କ'ଣ। ସେଇଠି ସମସ୍ତେ ଚିନ୍ତା କଲେ, ପ୍ରକୃତରେ ଯଦି ଭୁଲ ବଶତଃ ଦୁଇପଦ ରାଧା ନାମ କହିଦେଇକି ଗୋଟିଏ ବ୍ୟକ୍ତି ଏତେ ସବୁ ସ୍ଥାନ ବୁଲି ଆସିପାରିଲା, ଆମେ ଯଦି ସ୍ୱହୃଦୟରେ ଗୋଟିଏ ଉତ୍ସାହର ସହିତ ରାଧାରାଣୀଙ୍କ ନାମ ନେବା, ତାହେଲେ ଆମର ସ୍ଥାନ କେଉଁଠି ରହିବ। ଏଇ କଥା ବୁଝିବା ପାଇଁ କେଉଁ କେଉଁ ଲୋକଙ୍କୁ ଜାଣିହେବ, କେଉଁ କେଉଁ ସ୍ଥାନକୁ କଲେ ତା ପାଇଁ, ତେଣୁ ସମସ୍ତେ ଟିକେ ଭକ୍ତିରେ ରାଧାଙ୍କ ନାମ ନେବା। ବୋଲ ବୃନ୍ଦାବନ ବିହାରୀ ଲାଲ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଭଗବତୀ ମା ରାଧାରାଣୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ରାଧେ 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 ରାଧେ।